सुंदरगढ़ जिला कोईडा ब्लॉक भंजपाली प्राथमिक विद्यालय रे ब्लॉक स्तरीय भिन्नक्षम सामर्थ्य शिविर अनुष्ठित हो जायछे। ए शिविर रे समुदाय 257 जन भिन्नक्षम पंजीकृत करितबा बळे सेमानंक मध्यरो 207 जन विवेचित होउछन्ते। मस्तिष्क जनित 28 जन, दृष्टिशक्ति जनित 16 जन, श्रवण जनित 44 जन, हाड़ जनित 90 जन रोगी भिन्नक्षम प्रमाणपत्र पाइबा पई योग्य विवेचित होउछन्ते। ଏହି ଶିବିରକୁ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ଅଶୋକ ନାୟକ, ବ୍ଲକ ଶିକ୍ଷାଧିକାରୀ ଅଭିମନ୍ୟୁ ବେହେରା ଉପସ୍ଥିତ ଥିଲେ। ଆଜି ଯୋଉ କୋଇଡ଼ା ବ୍ଲକରେ ଯୋଉ ଚାଲିଛି ଭିନ୍ନକ୍ଷମ ଭୀମଭାଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଇଏ ଗୋଟେ ଖୁବ୍ ସୁନ୍ଦର ସରକାରଙ୍କର ପଦକ୍ଷେପ। ଆଜି ଯଦି ଆମେ ଡିସାବିଲିଟି ସାର୍ଟିଫିକେଟ୍ ପାଇଁ ଆଜି ଆମେ ଯିବା ସୁନ୍ଦରଗଡ଼ ବଣି, ସେଠୁ ଯାଇକି ଆମେ ଆଣୁଥିଲୁ ସାର୍ଟିଫିକେଟ୍, ଆଜି ଆମ ଅଞ୍ଚଳକୁ ଡକ୍ଟରମାନେ ଛୁଟି ଆସିଛନ୍ତି ଏବଂ ସରକାରଙ୍କ ତରଫରୁ ଖୁବ୍ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା ଲୋକ ଏଇଠି ଡିସାବିଲିଟି ସାର୍ଟିଫିକେଟ୍ ପାଇପାରିବେ, ଯେଉଁଥିରେ ତାଙ୍କର ଚାକିରି କ୍ଷେତ୍ରରେ କୁହନ୍ତୁ କିମ୍ବା ଭତ୍ତା କ୍ଷେତ୍ରରେ କୁହନ୍ତୁ କିମ୍ବା ସରକାର ସମସ୍ତ ପ୍ରକାର ଯୋଜନାର ସେ ଫଳପ୍ରଦ ହୋଇପାରିବେ। ତେଣୁକରି ଏହା ଏକ ଖୁବ୍ ସୁନ୍ଦର ପଦକ୍ଷେପ ବୋଲି ଆମେ ସମସ୍ତେ ବିଚାରକୁ ନେଉଛୁ ଏବଂ ଭଲ ପଦକ୍ଷେପ ମଧ୍ୟ। ଆଜି ଭୁଞ୍ଜପାଲି ସ୍କୁଲଠାରେ ଆମର ବିବିଏସ୍ଏ କ୍ୟାମ୍ପ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମେ ସବୁ ପଞ୍ଚାୟତକୁ ଇନଫର୍ମ କରିଥିଲୁ ଯଦି ସେଇ ଏରିଆରେ କେହି ଡିଜାବଲ୍ ପର୍ସନ୍ ଅଛନ୍ତି ଏବଂ ତାଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ, ସେମାନେ ଆସିବେ ଏଇ କ୍ୟାମ୍ପକୁ। ଆମେ ବିଭିନ୍ନ ପ୍ରକାର ଡକ୍ଟରମାନଙ୍କୁ ଡାକିଛୁ, ସେମାନେ ସବୁ ଅଛନ୍ତି ଏଇ କ୍ୟାମ୍ପରେ, ତ ବହୁତ ସାରା ଲୋକ ଆସିଛନ୍ତି, ଡକ୍ଟରମାନେ ଦେଖୁଛନ୍ତି, ଯଦି ତାଙ୍କର ଡିଜେବୁଲ 40% ଏଭବ୍ ହେଉଛି ତ ତାଙ୍କୁ ସାର୍ଟିଫିକେଟ୍ ଦିଆହେଉଛି ଏବଂ ସାର୍ଟିଫିକେଟ୍ ପାଇଲେ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହିଛି ସେଥିରେ ସେମାନେ ଇନକ୍ଲୁଡ୍ ହୋଇପାରିବେ, ସେଥିରୁ ବେନିଫିଟ୍ ନେଇପାରିବେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।